ପ୍ରଥମେ ଅନିମେଷ ଚନ୍ଦନଗଡ଼ରେ ଏକ ଭଡ଼ା ଘର ନେଇ ମା ଭଉଣୀଙ୍କୁ ରଖିଲା। ଏହାପରେ ଏକ ବଡ଼ ଘର କିଣି ଶୁଭ ଦିନ ଦେଖି ପ୍ରତିଷ୍ଠା କରି ସେମାନଙ୍କୁ ନୂଆ ଘରକୁ ନେଇଗଲା। ନୂଆ ଘରେ ଅନିମେଷ ତା ସ୍ତ୍ରୀ 1.5 ବର୍ଷ ଝିଅ ସହ ମା ଓ ଭଉଣୀ ରହିଲେ। କିଛି ଦିନ ସୁରୁଖୁରୁରେ ଚାଲିଗଲା। ପ୍ରଥମେ ସବୁକିଛି ଠିକ୍ଠାକ୍ ଚାଲିଲା, କିନ୍ତୁ ପରେ ପରେ ସୁଲଗ୍ନା ତାର ସ୍ୱରୂପ ଦେଖିବା ପାଇଁ ଆରମ୍ଭ କଲା। ଅଂଶୁମାନ ଯାହା ସନ୍ଦେହ କରୁଥିଲା ତାହା ସତ ହେବାକୁ ଲାଗିଲା। କଲେଜରେ ଲୋପାର ନାମ ଲେଖାଇବା ପାଇଁ ଅନିମେଷ କୌଣସି ଆଗ୍ରହ ଦେଖାଇଲା ନାହିଁ। ଅଂଶୁମାନ ଦେଖିଲା ଦିନେ ହୁଏତ ଭାଉଜଙ୍କ ଚକ୍ରାନ୍ତ ଫଳରେ ତାକୁ ଏ ଘର ଛାଡ଼ିବାକୁ ପଡ଼ିବ। ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଲାଗିଲା। ଭଲ ନମ୍ବର ରଖିଥିବା ହେତୁ ସ୍ଥାନୀୟ ଏକ ଘରୋଇ ମହାବିଦ୍ୟାଳୟରେ ଏକ ଡେମନଷ୍ଟ୍ରେଟର ଭାବେ ନିଯୁକ୍ତି ମିଳିଗଲା। ଲୋପା ମଧ୍ୟ ସେହି କଲେଜରେ ଦାଖଲ ହୋଇଗଲା। ଚାକିରି କଲେଜରେ କରୁଥିବା ହେତୁ ତାକୁ ସହଜରେ ଟିଉସନ ମଧ୍ୟ ମିଳିଗଲା। ଯଦିଓ ମିଳୁଥିବା ଅର୍ଥ ପର୍ଯ୍ୟାପ୍ତ ନଥିଲା, ତେବେ ସେମାନଙ୍କ ଚଳିବା ପାଇଁ ଯଥେଷ୍ଟ ଥିଲା। ଅଂଶୁମାନ ଠିକ୍ କରିଥିଲା ଶୀଘ୍ର ଏକ ଭଡ଼ା ଘର ନେଇ ମା ଓ ଭଉଣୀକୁ ନେଇଯିବ। ସୁମିତ୍ରା ଏବେ ବହୁତ ଅନୁତାପ କରୁଥିଲେ। ବୁଝିପାରିଲେ ଅଂଶୁମାନ କାହିଁକି ସମ୍ପତ୍ତି ବିକ୍ରି କରିବାକୁ ବିରୋଧ କରୁଥିଲା। ଏଣିକି ଅଂଶୁମାନ ମନରୁ ଏକ ଦୁଶ୍ଚିନ୍ତା ଦୂର ହୋଇଗଲା। ଘରଠାରୁ କଲେଜ ପ୍ରାୟ 1.5 କିଲୋମିଟର ଦୂର ଥିଲା। ଯାନବାହନ ନଥିବା ହେତୁ ସେ ଏକ ଗଳି ରାସ୍ତାରେ କଲେଜକୁ ଚାଲି ଚାଲି ଯାଉଥିଲା। ବେଶୀ କିଛି କାମ ନଥିବା ହେତୁ ତାକୁ ପଢ଼ିବା ପାଇଁ ମଧ୍ୟ ଯଥେଷ୍ଟ ସମୟ ମିଳୁଥିଲା। ଦିନେ କଲେଜରୁ ଫେରିବା ସମୟରେ ହଠାତ୍ ଏକ ଘର ସାମ୍ନାରେ ତା ଉପରେ କିଏ ଜଣେ ପାଣି ପକାଇଦେଲା। ବ୍ୟସ୍ତ ହୋଇ ଦେଖିଲା ତାହା ଥିଲା ପରିବା ଧୁଆ ପାଣି। ବୁଲି ଦେଖିଲା ଏକ 15-16 ବର୍ଷର ଝିଅଟିଏ ଭୁଲ କରି ଅନୁତାପ କରି ଜିଭଟି ବାହାର କରି ଠିଆ ହେଇଛି। ଅଂଶୁମାନ ଦେଖିଲା ଝିଅଟି ତାଙ୍କରି କଲେଜରେ ପ୍ରଥମ ବର୍ଷ +2 ବିଜ୍ଞାନ ପଢ଼ୁଛି। ଝିଅଟି 2 କାନ ଧରି କହିଲା, ସାର୍ ବହୁତ ଭୁଲ ହେଇଗଲା, ମୁଁ ଦେଖିନଥିଲି। ଅଂଶୁମାନ ଟିକେ ଗମ୍ଭୀର ହୋଇ କହିଲା, ଟିକେ ଦେଖି ଚାହିଁ ପାଣି ଫିଙ୍ଗିବା ଠିକ୍ ଏ ସମୟରେ ଝିଅଟିର ମା ଝିଅକୁ ପୂଜା ଡାକି ବାହାରକୁ ଆସି ଦେଖିଲେ ଅଂଶୁମାନର ଏ ଅବସ୍ଥା। ଅଂଶୁମାନକୁ ଦେଖି ପଚାରିଲେ, କ'ଣ ହେଲା? ହଠାତ୍ ପୋଷାକ ଦେଖି ପଚାରିଲେ, ଆରେ ଏ କ'ଣ? ପୁଣି ପୂଜାକୁ ଚାହିଁ ପଚାରିଲେ, ତୁ ଏପରି କରିଛୁ? ଅଂଶୁମାନ ହସି କହିଲା, ମାଉସୀ, ଏପରି ଭୁଲ କେତେବେଳେ କେମିତି ହୋଇଯାଏ। ଛାଡ଼ନ୍ତୁ, ମୁଁ ଯାଉଛି। ରୁହ ବାପା, ଘରକୁ ଆସ, ମୁଁ ତୁମ ସାର୍ଟ ଧୋଇଦେବି, କହିଲେ ପୂଜାର ମା। ନାହିଁ ମାଉସୀ, ଆଉ ଟିକେ ଦୂରରେ ଆମ ଘରକୁ ଯାଇ ଧୋଇଦେବି, କହିଲା ଅଂଶୁମାନ। ନାହିଁ ବାପା, ସେମିତି ହେବ ନାହିଁ, ଘରକୁ ଆସ। ପୂଜାର ମା ବାଧ୍ୟ କରି ଅଂଶୁମାନଙ୍କୁ ଘରକୁ ଡାକିନେଲେ। ଅଂଶୁମାନର ସାର୍ଟ ନେଇ ପୂଜା ମାମା ଧୋଇବାକୁ ଲାଗିଗଲେ। ପୂଜା ଅତ୍ୟନ୍ତ ବିନୟ ହୋଇ କହିଲା, ସାର୍, ବାବା ଏବେ ଆସିଯିବେ, ସେ ଜାଣିଲେ ମୋତେ ବହୁତ ଗାଳି ଦେବେ। ଅଂଶୁମାନ ଟିକିଏ ହସି କହିଲା, ତେବେ କ'ଣ କରିବା? ସେ ତ ନିଶ୍ଚୟ ଜାଣିବେ, କାରଣ ମୋ ଦେହରେ ସାର୍ଟ ନେଇ। ତେବେ ତୁମେ ନିଶ୍ଚିନ୍ତ ରୁହ, ସବୁକିଛି ମୁଁ ସମ୍ଭାଳି ନେବି। ଆଶ୍ୱସ୍ତ ହେଲା ପୂଜା। ପୂଜାର ମା ନୀଳିମା ଦେବୀ ଏକ ପ୍ଲେଟରେ କିଛି ଫଳ ନେଇ ଆସି ଅଂଶୁମାନଙ୍କୁ ଦେଇ କହିଲେ, ବାପା, ତୁମ ସାର୍ଟ ଧୋଇ ଶୁଖାଇ ଦେଇଛି, କିଛି ସମୟରେ ଶୁଖିଯିବ, ଏ ଫଳତିକ ଖାଇଦିଅ। ମାଉସୀ, ମୁଁ ଏବେ ଘରକୁ ଯିବି, ପାଖରେ ଘର, ଏସବୁର କିଛି ଦରକାର ନଥିଲା, କହିଲା ଅଂଶୁମାନ। ତୁମେ ଏବେ କଲେଜରୁ ଫେରୁଛ, କିଛି ଖାଇନଥିବ, କହିଲେ ନୀଳିମା। ସାର୍, ଘରକୁ ଗଲେ ଭାଉଜ କିଛି ଦେବେ ନାହିଁ, କହିଲା ପୂଜା। ତୁ କିପରି ଜାଣିଲୁ? ପଚାରିଲେ ନୀଳିମା। ମାମା, ଇଏ ଆମ ଫିଜିକ୍ସ ଲ୍ୟାବ୍ ସାର୍, ମୋ ସାଙ୍ଗ ଲୋପାର ଭାଇ, ମୁଣ୍ଡ ତଳକୁ କରି କହିଲା ଲୋପା। ସତରେ? ବାପା, ତୁମେ ଲୋପାର ଭାଇ? ପୁଣି ପୂଜାକୁ ଚାହିଁ ନୀଳିମା କହିଲେ, ତୁ ମୋତେ ଆଗରୁ କହିନାହୁଁ? ଫେର ସାର୍ଙ୍କ ଉପରେ ପରିବା ଧୁଆ ପାଣି ପକାଇଦେଲୁ, କହିଲେ ନୀଳିମା। ମାମା, ମୁଁ ସାର୍ଙ୍କୁ ଦେଖିନଥିଲି, ସେ ସବୁବେଳେ ଘରେ ରହି ପାଣି ବାହାରକୁ ଛାଟି ଦେଉଛି, ଆଜି ମୋ ଉପରେ ପଡ଼ିଗଲା। ତେବେ ଏମିତି ଭୁଲ ହୋଇଯାଏ, ମଉସାଙ୍କୁ
ଏ ବିଷୟ କିଛି କହିବେ ନାହିଁ। ବାହାରେ ପୂଜାର ବାପା ବିପିନ ବାବୁଙ୍କ ପାଟି ଶୁଭିଲା। ନୀଲୁ ନୀଲୁ ଡାକି ଘର ଭିତରକୁ ଆସି ଅଂଶୁମାନଙ୍କୁ ଦେଖି ପଚାରିଲେ, କ'ଣ ହେଲା? ଏ ବାପ କିଏ? ତୁମେ କୋର୍ଟରେ ବକର ବକର ହେଇ ଆସିଛ। ପ୍ରଥମେ ପୋଷାକ ବଦଳାଅ, ସବୁ କହିବି, କହିଲେ ନୀଳିମା। ବାପାକୁ ଦେଖି ପୂଜା ମୁହଁ ପୋତି ଧୀରେ ଧୀରେ ସେଠାରୁ ଖସି ଚାଲିଗଲା। ବିପିନ ବାବୁ ପୋଷାକ ବଦଳାଇ ପୁଣି ଆସି ଅଂଶୁମାନ ନିକଟରେ ବସି ପଚାରିଲେ, କ'ଣ ହେଇଛି? ସେ କିଛି ନୁହେଁ ମଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କହିଲା ଅଂଶୁମାନ। କିଛି ତ ହେଇଛି ନିଶ୍ଚୟ, ତେବେ କ'ଣ ହେଇଛି? ନୀଳିମା କହିଲେ, ପରିବା ଧୁଆ ପାଣି ଫିଙ୍ଗିଲା ବେଳକୁ ଏ ପୁଅ ଉପରେ ପଡ଼ିଗଲା। ଏହା ନିଶ୍ଚୟ ପୂଜାର କାମ ହେଇଥିବ, କହିଲେ ବିପିନ ବାବୁ। ଅଂଶୁମାନ ବିପିନ ବାବୁଙ୍କ ଦୁଇ ହାତକୁ ଧରି କହିଲା, ମଉସା, ସେ ମୋତେ ଦେଖିନଥିଲା। ସେ ଫିଙ୍ଗିବା ସମୟରେ ମୁଁ ଚାଲି ଆସିଲି। ମୁଁ ମଧ୍ୟ ତାକୁ ଦେଖିନଥିଲି। ଏଣୁ ଏଠାରେ ମୋର ମଧ୍ୟ ଭୁଲ ଅଛି। ଏ ପୁଅ ହେଉଛନ୍ତି ପୂଜାର ଫିଜିକ୍ସ ସାର୍ ତଥା ପୂଜାର ସାଙ୍ଗ ଲୋପାର ଭାଇ, କହିଲେ ନୀଳିମା। ଆଚ୍ଛା, ତେବେ ଏମିତି କଥା, ସେଥିପାଇଁ ଏ ପୂଜାକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ସାମାନ୍ୟ ହସି କହିଲେ ବିପିନ ବାବୁ। ଦୂରରେ ଥାଇ ପୂଜା ଏସବୁ ଦେଖୁଥିଲା। ସଙ୍ଗେ ସଙ୍ଗେ ଯାଇ ଏକ ଟ୍ରେରେ ଚାହା ଧରି ଆଣି ଦୁହିଁଙ୍କୁ 2 କପ୍ ବଢ଼ାଇ ଦେଇଛି। ହାତରୁ ଚା କପ୍ ନେଇ ବିପିନ ବାବୁ କହିଲେ, ଏମିତି ଆଉ ଭୁଲ କେବେ କରିବୁ ନାହିଁ। ତୁ ତାଙ୍କ ଷ୍ଟୁଡେଣ୍ଟ ଓ ସେ ଲୋପାର ଭାଇ ବୋଲି ତତେ କ୍ଷମା କରିଦେଲେ। ନାହିଁ ବାପା, ଅଜାଣତରେ ଭୁଲ ହେଇଗଲା, ଆଉ ଏମିତି ଭୁଲ ହେବ ନାହିଁ। ଗୁଡ୍, କହିଲେ ବିପିନ ବାବୁ। ପୁଣି ଅଂଶୁମାନଙ୍କୁ ପଚାରିଲେ, ଆଚ୍ଛା ବାପା, ତୁମର ନିଜ ଗାଁ? ଏଠାରୁ 30 କିଲୋମିଟର ଦୂର ବଉଳପଲ୍ଲୀ, କହିଲା ଅଂଶୁମାନ। ବଉଳପଲ୍ଲୀ? କାହା ଘର? ହଠାତ୍ ପଚାରିଲେ ନୀଳିମା। ମାଉସୀ, ମୋ ବାପାଙ୍କ ନାମ ଅଭିରାମ ଭଟ୍ଟ, କହିଲା ଅଂଶୁମାନ। ଆଚ୍ଛା, ଅଭି ଭାଇଙ୍କ ପୁଅ ତୁମେ? ଅଭି ଭାଇ କେମିତି ଅଛନ୍ତି? 15 ବର୍ଷ ପରେ 15 ବର୍ଷ ତଳେ ଯାହା ତାଙ୍କୁ ଦେଖିଥିଲି, କହିଲେ ନୀଳିମା। ମାଉସୀ, 10 ବର୍ଷ ହେଇଗଲା ବାପା ଚାଲିଗଲେଣି। ତେବେ ଆପଣ ବାପାଙ୍କୁ କିପରି ଜାଣିଲେ? ଆମ ଗାଁ ମଧ୍ୟ ବଉଳପଲ୍ଲୀ। ପାଟଯୋଖି ପରିବାରକୁ ଜାଣ? ଜାଣେ, ତେବେ ତାଙ୍କର ଆଉ କେହି ଗାଁରେ ରହୁନାହାନ୍ତି। ବିଚିତ୍ର ଦାଦା ସବୁ ବିକ୍ରି କରିଦେଇ ଚେନ୍ନାଇରେ ରହୁଛନ୍ତି, କହିଲା ଅଂଶୁମାନ। ଠିକ୍ କହୁଛ, ସେ ବିଚିତ୍ର ମୋର ଭାଇ, ମୋ ଠାରୁ ସାନ। ବର୍ତ୍ତମାନ ଆଉ ଗାଁ ସହ ଆମର ସମ୍ପର୍କ ନାହିଁ। ହଠାତ୍ ବିପିନ ବାବୁ ପଚାରିଲେ, ଗାଁରୁ ଆସି ଏଠାରେ କେଉଁଠି ରହୁଛ? ପବ୍ଲିକ୍ ପ୍ରସିକ୍ୟୁଟର ଅନିମେଷ ଭଟ୍ଟଙ୍କ ପାଖରେ। ଗାଁରେ ସବୁ ସମ୍ପତ୍ତି ଭାଇଙ୍କ ଚାପରେ ମାମା ବିକ୍ରି କରିଦେଇ ସେଇ ଟଙ୍କାରେ ଏଠାରେ ଏକ ଘର କିଣି ସେଠାରେ ରହୁଛୁ। ଅନିମେଷର ନାମ ଶୁଣି ବିପିନ ବାବୁ କିଛି ସମୟ ଚିନ୍ତା କଲେ। କିଛି ସମୟ ରହି କହିଲେ,